ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ଶ୍ରୀକ୍ଷେତ୍ରର ଶହ ଶହ ବର୍ଷ ପୁରାତନ ନାରାୟଣୀ ମନ୍ଦିର। ମେୱାର ରାଜାଙ୍କ ତୀର୍ଥଗୁରୁ ପ୍ରତିହାରୀ ବଂଶ ମାର୍ଫତରେ ରହିଥିଲା ଏହି ସର୍ବପୁରାତନ ମନ୍ଦିର। ପରେ ମହାମହୋପାଧ୍ୟାୟ କୃଷ୍ଣଚନ୍ଦ୍ର ଦାସ ଶର୍ମାଙ୍କ ଉପରେ ନ୍ୟସ୍ତ ହୋଇଥିଲା ନାରାୟଣୀ ମନ୍ଦିରର ପୂଜାର୍ଚ୍ଚନା ଦାୟିତ୍ୱ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଦୋଳମଣ୍ଡପ ସାହିର ଦାସ ପରିବାର ଏହି ମନ୍ଦିର ଦାୟିତ୍ୱ ତୁଲାଉଛନ୍ତି। ମନ୍ଦିରର କୌଣସି ଆୟ ନଥିବାରୁ ଦୈନନ୍ଦିନ ପୂଜାର୍ଚ୍ଚନା ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ଦାସ ପରିବାର ବହନ କରିଆସୁଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଅକ୍ଟୋବର 7ରୁ ନବରାତ୍ର ପୂଜା ଆରମ୍ଭ ହେବା ଦିନଠାରୁ ଶ୍ରୀମନ୍ଦିରରୁ ଦୁର୍ଗା ମାଧବ ସୁସଜ୍ଜିତ ପାଲିଙ୍କିରେ 8 ଦିନ ଧରି ନାରାୟଣୀ ମନ୍ଦିରକୁ ବିଜେ କରିବାର ପରମ୍ପରା ରହିଛି, ଯାହାକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା କୁହାଯାଏ। ମନ୍ଦିରର ଛାତ ଫାଟି ଆଁ କରିଥିବା ବେଳେ ଆବର୍ଜନା ଜଳ ମନ୍ଦିରକୁ ପ୍ରବେଶ କରୁଥିବାରୁ ମହାପ୍ରଭୁଙ୍କ ଗୁପ୍ତ ଗୁଣ୍ଡିଚା ନୀତି ପ୍ରଭାବିତ ହେବାର ଆଶଙ୍କା ରହିଛି। ଇଏ ଘରଟି ପୁରୁଣା ହେଇଗଲାଣି, ବହୁତ ପୁରୁଣା କାଳ, ଯେକୌଣସି ସମୟରେ ଭୁଶୁଡ଼ି ଯାଇପାରେ। ଗୋଟେ ପ୍ରାଚୀନ ଐତିହ୍ୟ ଭୁଶୁଡ଼ି ଯିବା ଆଗରୁ ତାକୁ ଆମେ ରକ୍ଷା କରିବା କର୍ତ୍ତବ୍ୟ। ଆମେ ପ୍ରଶାସକଙ୍କୁ ଦେଖାଇ କହିଥିଲୁ, ତତ୍କାଳୀନ ପରିଚାଳନା କମିଟିର କିଛି ସଦସ୍ୟଙ୍କୁ ମଧ୍ୟ କହିଥିଲୁ, କିନ୍ତୁ କିଛି ହେଲା ନାହିଁ। ଛାତ ଦୁର୍ବଳ ରହିଥିବ ମାନେ ବହୁ ପାରମ୍ପରିକ ଛାତ ଇଏ ମହାପ୍ରଭୁଙ୍କର ମନ୍ଦିର, ତାର ରକ୍ଷଣାବେକ୍ଷଣ କରିବାକୁ ପ୍ଲାଷ୍ଟର ହେଇପାରୁନି ପ୍ରାୟ, କେବଳ ଚୂନ ଟିକେ ଧଳା ହୋଇ ହେଇକିରି ସିଏ ରହିଛି। ବର୍ତ୍ତମାନ ସେ ନୂତନ ଭାବରେ ଟିକେ ଖୋଲା ହେଇକିରି ପରିବର୍ତ୍ତନ ହେଇକିରି ପୁରା ଦମ୍ଭିଲା କାର୍ଯ୍ୟ ହେଲେ ସେ ଛାତ ଟିକେ ରହିବ, ଭଲ ସୁରକ୍ଷା ରହିବ। କ'ଣ ଶ୍ରୀମନ୍ଦିର ପ୍ରଶାସନ ଏଇଟାକୁ ଟିକେ ଦୃଷ୍ଟି ଦେଲେ ଏ ମନ୍ଦିର ଟିକେ ଉନ୍ନତି ହେବ। ଆଗାମୀ ପରିଚାଳନା କମିଟି ବୈଠକରେ ନାରାୟଣୀ ମନ୍ଦିର ସମସ୍ୟା ସମ୍ପର୍କରେ ଉପସ୍ଥାପନ କରାଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଥିବା ବେଳେ ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରର ପୁନରୁଦ୍ଧାର ଦିଗରେ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ବିଭିନ୍ନ ଯୋଜନା ମାଧ୍ୟମରେ ପୁରୀରେ ଥିବା ପ୍ରମୁଖ ତୀର୍ଥସ୍ଥଳୀ ଏବଂ ମନ୍ଦିର ସହିତ ଯେଉଁମାନଙ୍କର ସମ୍ପର୍କ ଅଛି ନୀତିକାନ୍ତି ସହିତ, ସେଇଭଳି ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ତାର ମେଣ୍ଟେନାନ୍ସ ସହିତ ତାର ମ୍ୟାନେଜମେଣ୍ଟ କେମିତି କରାଯିବ, ତାର ପୁନରୁଦ୍ଧାର କେମିତି କରାଯିବ, ସେ ଦିଗରେ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି। ମନ୍ଦିରର ଟିକେ କ'ଣ ଅବସ୍ଥା କିଛି ଖରାପ ଅଛି, ତ ସେଇଟାକୁ ଆମର ଆଡ଼ିସନାଲ ଚିଫ୍ ଇଞ୍ଜିନିୟରଙ୍କୁ କହିଛି, ସେ ଯାଇକି ତା ଉପରେ ତାଙ୍କର ଯାହା ବି ରିପେୟାର ଦରକାର ସେଇଟା ଆମେ ତାର ଏଷ୍ଟିମେଟ୍ କଲା ପରେ ଆମେ ପରମିଶନ ଆଣିକି ଆମେ ତାଟା କାମ କରିବୁ। ନାରାୟଣୀ ମନ୍ଦିର ସମସ୍ୟା ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କେବେ ଏହାର ପୁନରୁଦ୍ଧାର ହେଉଛି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।